ଆସନ୍ତୁ ଆଜି ଆମେ ବନେଇବା ଛୁଇଁ ଆଳୁ ବେସର ତରକାରୀ। ପ୍ରଥମେ ତା ପାଇଁକିନା କିଛି ମସଲା ନେବା। ସୋରିଷ 3 ଚାମଚ, ଜିରା, ବଢ଼ି, ଶୁଖିଲା ଲଙ୍କା, ପିଆଜ, ରସୁଣ, ଟମାଟୋ, ସଜନା ଛୁଇଁ ଆଉ ଆଳୁ। ପ୍ରଥମେ ଆଳୁକୁ ଧୋଇ ଧାଇକି କାଟିଦେବେ, ଛୁଇଁକି ବି କାଟିଦେବେ। ତାପରେ ଆଳୁକୁ ପ୍ରଥମେ ଟିକେ କଡ଼େଇରେ ଅଳ୍ପ ତେଲ ଦେଇକି ଭାଜିଦେବେ। ଯେମିତି ଭଲକି ଭାଜି ସାରିଲା ପରେ ସେଥିରେ ହଳଦୀ ଟିକେ ପକାଇବେ। ହଳଦୀ ପକାଇ ସାରିଲା ପରେ ତାପରେ ଯେଉଁ ସୋରିଷ ବାଟିକି ରଖିଥିବେ, ସୋରିଷ 3 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ, 10-12 କୋଲା ରସୁଣ, ତାକୁ ବାଟିକି ରଖିଥିବେ। ତାକୁ ପାଣିରେ ଟିକେ ଗୋଳେଇ ଦେବେ, ଯାହାଫଳରେ କି ସୋରିଷ ଚୋପାଟା ତଳେ ବସିଯିବ। ତାପରେ ସେଥିରେ ଆଳୁ ଭାଜି ହେଇଗଲା ପରେ ବେସରକୁ ଦେଇଦେବେ। ତାପରେ ଲୁଣ ଦେଇଦେଲା ପରେ ଯେତେବେଳେ ପାଣି ଫୁଟିବ, ସେଥିପରେ ତାପରେ ଯାଇକି ଛୁଇଁ ପକାଇବେ। ଛୁଇଁ ପକାଇ ସାରିଲା ପରେ ତାପରେ ଯେଉଁ ଗୋଟା ଟମାଟୋ ଥିବ, ଟମାଟୋକୁ ତାପରେ ରଖିଦେବେ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ତା ପକାଇକି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖିବେ 10-15 ମିନିଟ୍ ପରେ ଛୁଇଁ ଆଳୁ ଭଲକି ସିଝି ଯାଇଛି। ସେଇ ସିଝିଲା ପରେ ବଢ଼ି ଭାଜିକି ରଖିଥିବେ, ପକାଇଦେବେ। ତାପରେ ସେ ଯେଉଁ ଗୋଟା ଟମାଟୋ ଥିଲା, ତାକୁ କାଢ଼ିକି ଅଲଗା ଜାଗାରେ ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ଏବେ ଆଉ ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ଆଉ ଫୁଟଣ, ଶୁଖିଲା ଲଙ୍କା, ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ଟିକେ ଭଲକି ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଭାଜି ସାରିଲା ପରେ ତାପରେ ଯେଉଁ ଗୋଟା ଟମାଟୋ କାଢ଼ିକି ରଖିଥିଲେ, ସେଇ ଟମାଟୋକୁ ପକାଇକି ଭଲକି କଷିବେ। ଟମାଟୋଟା କଷି ହେଇଗଲା ପରେ ତାପରେ ଯେଉଁ ତରକାରୀ, ସିଝା ତରକାରୀଟା ଥିଲା, ସେଇଟାକୁ ପକାଇକି ବଘାରି ଦେବେ। ବଘାରି ଦେଲା ପରେ ତାପରେ କିଛି ଅଳ୍ପ ଧଣିଆ ପତ୍ର କାଟିକି ରଖିଥିବେ, ତାପରେ ଧଣିଆ ପତ୍ର ପକାଇକି 2 ସେକେଣ୍ଡ ପାଇଁକିନା ଘୋଡ଼େଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ବେସର ବଢ଼ି ତରକାରୀ।